ଆଜି ଏତେ ସାରା ଭୋଜିର ଆୟୋଜନ କ'ଣ ପାଇଁ ହୋଇଛି, ହେଲେ ଶେଷରେ ମୋ ମା, ବଡ଼ ମା, ଭାଉଜମାନେ ଖାଇପାରିଲେ ନାହିଁ କାହିଁକି? ତ ରାଧେ ରାଧେ ଦୋସ୍ତ, ସୁସ୍ୱାଗତମ। ଆଜି ଥିଲା ମୋ ଭାଇ ଭାଉଜଙ୍କର ଆନିଭର୍ସରୀ। ସୋ ସେଥିପାଇଁ ଏତେ ସବୁ ଭୋଜିର ପ୍ରିପାରେସନ୍ ଚାଲିଛି। ଆପଣମାନେ ଦେଖିପାରୁଥିବେ, ଏଠି କେତେ ସାରା ପନିପରିବା କଟା ହୋଇ ସବୁ ରଖା ହେଇସାରିଛି। ତା ସହ ମିକ୍ସ ଭେଜ୍ ପାଇଁ ଆମର ଏଠି ପ୍ରିପାରେସନ୍ ମଧ୍ୟ ଷ୍ଟାର୍ଟ ହୋଇଗଲାଣି। ଦେଖିପାରୁଥିବେ, କଢ଼ାରେ ତେଲ ପକାଇ ସମସ୍ତ ପ୍ରକାର ପନିପରିବା ପକାଇ ରେଡ଼ି କରୁଛନ୍ତି। ତା ସହ ଦେଖିପାରୁଥିବେ, ଏଠି ଆମର ପାଏସ ମଧ୍ୟ ରେଡ଼ି ହୋଇସାରିଛି। ତା ସହ ଦେଖିପାରୁଥିବେ, କେତେ ସାରା ମସଲା ଆଉ ମିକ୍ସ ଭେଜ୍ରେ ଯାହା ସବୁ ପନିପରିବା ପଡ଼ିବା କଥା, ସେସବୁ ପଡ଼ି ସିଝା ହେବା ଭିତରେ। ତା ସହ ଏଠି ଆମର ଛତୁର ମଧ୍ୟ ପ୍ରିପାରେସନ୍ ଚାଲିଛି। ଛତୁ ବେସର ହେବ, ଛତୁକୁ ସିଝିବା ପାଇଁ ଛାଡ଼ି ଦେଇଛନ୍ତି। ଦେଖିପାରୁଥିବେ, ଏଠି ସୋରିଷ ପେଷ୍ଟ, ତା ସହ ଅଦା, ରସୁଣ, କାଜୁ, ମଗଜ ଦାନାର ପେଷ୍ଟ ମଧ୍ୟ ହୋଇସାରିଛି। ଅଣ୍ଡା ସିଝା ହୋଇଥିଲା, ତାକୁ ଏଠି ଛଡ଼ା ହୋଇସାରିଛି। ଏଠି ଆମର ଆମ୍ବୁଲ ଖଟାର ପ୍ରିପାରେସନ୍ ଚାଲିଛି। ଦେଖିପାରୁଥିବେ, ଏଠି ସୋରିଷ ପେଷ୍ଟ ପକାଇ ସାରିବା ପରେ ଆମର ଏଠି ଆମ୍ବୁଲ ଖଟାର ପ୍ରସ୍ତୁତି ଫାଇନାଲି ସରିଯାଇଛି। ତା ସହ ଏଠି ମିକ୍ସ ଭେଜ୍ର ମସଲା ମଧ୍ୟ କଷାକଷି ଚାଲିଛି। ଦେଖିପାରୁଥିବେ, କେତେ ସୁନ୍ଦର ୟମି ଦେଖାଯାଉଛି। ତା ସହ ଏଠି ଆମର ମସରୁମ୍ର ବି ପ୍ରିପାରେସନ୍ ଚାଲିଛି। ଏଠି କାଜୁ ମଗଜ ଦାନାର ପେଷ୍ଟ ଦେଇସାରିବା ପରେ ମସରୁମ୍ ମସଲା ବି ଏଠି ଆମର ପ୍ରିପାରେସନ୍ ଚାଲିଛି। ମିକ୍ସ ଭେଜ୍ର ମସଲା ବି ଦିଆ ସରିଲାଣି। ତ ଏତେ ସବୁ ଭୋଜିର ଆୟୋଜନ ହୋଇସାରିବା ପରେ ମୋ ମା, ବଡ଼ ମା ଖାଇଲେ ନାହିଁ କାହିଁକି ନା ଆଜି ଥିଲା ଗୁରୁବାର। ଯେହେତୁ ଅଣ୍ଡା ସେମାନେ ଖାଇବେ ନାହିଁ, ଆମିଷ ଖାଇବେ ନାହିଁ, ତ ସେଥିପାଇଁ ସେମାନେ ଆଜି ଖାଇଲେ ନାହିଁ। ତ ଆମେ ଯେଉଁମାନେ ନନଭେଜ୍ ଖାଉଛେ ଗୁରୁବାର, ତ ଆମେ ଖାଇଲେ, ସେମାନେ ଖାଇପାରିଲେ ନାହିଁ। ତ ଦେଖିପାରୁଥିବେ, ଏଠି ସମସ୍ତ ପ୍ରକାର ରୋଷେଇ ସରିଯାଇଛି। ଏଠି ଆମର ମିକ୍ସ ଭେଜ୍, ଛତୁ ବେସର, ତା ସହ ଆମ୍ବ ଖଟା ଆଉ ଅଣ୍ଡାର ପ୍ରିପାରେସନ୍ ଚାଲିଛି। ଡାଲି ମଧ୍ୟ ହୋଇସାରିଛି, ଯେଉଁଟାକି ମୁଁ କ୍ୟାପଚର୍ କରିପାରି ନାହିଁ। ଦେଖିପାରୁଥିବେ। ତ ଶେଷରେ ମୋ ଦାଦାଙ୍କ ପୁଅ ଆଣି ମୋତେ ଜାମୁକୋଳି ଦେଇଥିଲେ। ମୁଁ ଜାମୁକୋଳି ଖାଇ ଭିଡ଼ିଓଟି ଏଇଠି ଏଣ୍ଡ କରିଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।